नमस्कार, मुँ हूँ स्वप्ना। आपण मानक मो चैनल को स्वागत करुच्ची। अबिका है 12:30 जलखिया सका करी, अबिका खाऊ रुटी शुग तरकारी कलरा आलु भजा। आज है शनिवार 20 तारीख। आज आपण मैंने केमी अच्छे मतलब कमेंट सेक्शन में लिखिकी जनइबे। छुआ मैंने स्कूल जाते स्कूल आइले आम मुंडे टी लगे पिज बाटी तार रस आड़िया तेल गोल लगे चुट्टी गुराक बहुत झड़ू तो पची धला हो गए से लगे रुटी शाग आप खाइबे कि खाइबे। आज प्रबल डेरी है, उठवा डेरी है, 7 हो गला उठला बेलू आओला बस सब कम सारिकी खाइला ये गाधन आइले गाधी आसिक पखाड़ खाइले छुआ मान लगे साबुन लगे सांपो लगे गाधली तब डेरी है। शाम्पू टे करी रोसईटा जल्दी सारिदे तर मुंडा शाम्पू करी से दिन कहती लगे बोली पिज कि लगे पारे ना इच्छा हलानी डेरी है बहुत आराटा आज प्रबल होली टे खरा कम था आज रात 4 बोधे वर्षा होके इे प्रेसर आलु धोक बसई आलु छंका हम ताप डाली बसईबी देखले आलुटा बसई आसली डाली तापर बस आज डेरी हो सब कम आगे पुओ गला जाला आइसक्रीम खाई जा छोट गोटे पुनी पुओ अच्छे सांग खेलु कौन लगे जी जा मुंडे शांपो करी चुट्टी गुराक पिज लगी मुंड कौन है जा शांपो कर दिए माँ सका फोन मारे कथा माँ सांग आपण मैंने देखुवे मो चूड़ी पिंधि ये चूड़ी मोर मो चूड़ी पिंधा भारी सख बहुत मेखा चूड़ी पिंधे मत से गोटे गोटे चूड़ी पिंधे मत भल लगानी आम पा चूड़ी ना मेटाल चूड़ी प्लास्टिक चूड़ी गुराक ड्रेस भी आम घर अलाउ ना मोर सब शाढ़ी शाढ़ी पिंधे घर देखु बेड्रे मो पर्स पर्स पड़ी सांप दीटा पकईची पड़ी ये जो चार्ज लाइटा ये पड़ी सब पकई इग्नोर कर तो मेसी टी है बेडटा मो झू तो खेलुची ताकु डाक भी जाऊँ बस लेख पाठ स्कूल होमवर्क ट्यूशन होमवर्क दी तार तीन टे ट्यूशन से पाठ होमवर्क किसी करना जा तो डाके होमवर्क कर गोटाए 10 है गोटाए 10 है पाठ हेल्ले कर नुआ खाता भी किसी आसीने अल्प आल्प अच्छे आसीने बाकी अच्छी आसब आज नुआ खाता स्कूल तर भी हॉलीडे छुट्टी दिहाई मंडे टू मंडे सोमवार टूर घर यूनिफर्म कलर यूनिफर्म पिंधिक जी हॉलीडे होमवर्क नोट टका नोट टका से कलर ड्रेस घर ड्रेस पिंधिक जी स्कूल यूनिफर्म पिंधे नहींपर छुट्टी दिहब हॉलीडे छुट्टी दिहब हॉलीडे होमवर्क दिगला स्कूल छुट्टी रही है जा रज पर जून मस जून 17 ना 18 खोल आम
ଆମର ଆର ମାସରେ ଏପ୍ରିଲ ମାସରେ ବୋଧେ ଶିରିଡ଼ି ଯିବାର ଅଛି, ଶିରିଡ଼ି ଯିବି, ଠିକ ହେଇନି କିନ୍ତୁ ଯିବାର ଅଛି, ଆଉ ମୁଁ ଗଲେ ଦେଖେଇବି ଆଉ ଆପଣମାନଙ୍କୁ ଆଉ ବୁଲିବାକୁ ଗଲେ ଆଉ ଯାଉଛି, ଦେଖେ ଆଳୁ ସିଝିଲା ନା ନାହିଁ, ଆଳୁଟା ଛଙ୍କା କରିଦିଏ, ଡାଲି ଟିକେ କରିଦେବି, ଆଉ ଅଳ୍ପ ଆଳୁ ତା ଦେହରୁ କାଢ଼ିଦେବି, ଆଳୁ ବିଲାତି ଝୋଳ କରିଦେବି, ମସଲା ଦିଆହେବନି, ସାଧାରେ ବଗରା ହେବ ଖାଲି, ବିଲାତି ଟମାଟୋ ପଡ଼େ ଭଲ ଲାଗେ, ସେ ଖଟା ଖଟା ଟିକେ ଲାଗେ ଭଲ ଲାଗେ, ମୁଁ କଲାବେଳେ ଆପଣମାନଙ୍କୁ ଦେଖେଇବି ଘର, ବେଡ଼ସିଟ୍ ତାକୁ ସବୁ ପଡ଼ିଛି ସଫା ହେବା ପାଇଁ, ତାକୁ ସଫା କରିବି, ସଫା କିଛି କରିନି, ମସିହା ହେଇକି ପଡ଼ିଛି ବାହାରେ, ତାକୁ ପାଣି ଆସିନି, ପାଣି ଆଣିଲେ ଟିକେ ସଫା ହେବ, ବେଡ଼ସିଟ୍ ହେରିଆ ମୋର ଛୁଆଙ୍କ ଡ୍ରେସ୍ ସବୁ ପକେଇଛି, ସଫା କରିବି, ଆଉ ଇଏ ଗଲେ ମାର୍କେଟକୁ ପରେ ବାହାରିକି ଆଜ୍ଞା ସେ କ୍ୟାମେରା ସାମ୍ନାକୁ ଆସିବାକୁ ତାଙ୍କୁ ନାଜ ମରୁଛି, ସେପାଇଁ ସେ ବେଶୀ ଆସୁନାହାନ୍ତି ରହୁନାହାନ୍ତି, ଚୁଟି ଗୋଟେ ବାହାରି ଯାଇଛି କେମିତି, ମୋର ଚୁଡ଼ି ମୋର ବେଶୀ ଅଧିକା ନେଖା ପିନ୍ଧେ, ମୋତେ ଚୁଡ଼ି ସିନ୍ଦୁର ଆଉ ହାତରେ ରିଙ୍ଗ ମୁଦି ମୁଦି ହେଇ ମୋର ଦେଖନ୍ତୁ, ମୋର ସବୁ ଆଙ୍ଗୁଠିରେ ଗୋଟେ ନେଖା, ଆଉ ମୋର ନେଲ୍ ବି ବଡ଼ ବଡ଼ ମୁଁ ରଖେ, ନେଲ୍ ପିସ୍ ସବୁ ଛାଡ଼ିଗଲାଣି ଲଗେଇନି, ଆଜି ମୁଣ୍ଡଟା ସାମ୍ପୋ କଲେ ନେଲ୍ ପିସ୍ ସେଟା ଟିକେ ଲଗେଇବା, ଆଉ ଏ ଦାଗ ବି ଯାଉନାହିଁ, ଏ ଖରାଦିନ ସକାଶେ ଗାଲରେ ସବୁ ଦାଗ ଗୋଟେ ନେଖା ରହିଯାଇଛି ଯାଉନି, ତାକୁ ଯଦି ହେବ ଚାରିଟା ବେଳକୁ ଟିକେ ବେସନ ହଳଦୀ ଆଉ ଟିକେ ଦହି ଗୋଳିକି ଲଗେଇଲେ ଫେସ୍ ପ୍ୟାକ୍ କରିକିନି ପଳେଇବ, ମୁଁ ଫେସ୍ ୱାଶ୍ ଲଗାଏ ବାୟୋଟିକ୍ର ଫେସ୍ ୱାଶ୍, ଯେଉଁ ନିମ୍ର ମୋର ଫେସ୍ ୱାଶ୍ ଡେଲି, ଆଗରୁ ଲଗାଉଥିଲି ପତଞ୍ଜଳିର ଆଉ ସେଇଟା ଲଗାଉନି, ସେଇଟା ଡ୍ରାଏ ସ୍କିନ୍ ହେଇଗଲା, ସେଇଟା ଡ୍ରାଏ ସ୍କିନ୍ ପାଇଁ ଡ୍ରାଏ ସ୍କିନ୍ ପୁରା ଗାଲ ଗୁଡ଼ା ପୁରା ଇଏ ଲାଗିଲା, ଡ୍ରାଏ ଡ୍ରାଏ ଲାଗିଲା, ଡ୍ରାଏ ସ୍କିନ୍ ଦେଖାଗଲା, ଆଉ ସେକୁ ଲଗେଇଲିନି, ମୋର ଏଇ ବାୟୋଟିକ୍ ସ୍କିନ୍ ଫେସ୍ ୱାଶ୍ଟା ଭଲ, କ୍ରିମ୍ ଭିତରେ ମୁଁ ପଣ୍ଡସ୍ ବିବି କ୍ରିମ୍ ଆଉ ଲାକ୍ମି ସିସି ଆଉ ମେବ୍ଲିନ୍ର ମେବ୍ଲିନ୍ ଫିଟ୍ର ସେଇଟା ଫାଉଣ୍ଡେସନ୍ଟା ସେତିକି ଲଗାଏ, ଆଉ ଏବେ ଗୋଟେ ନୂଆ ଆଣିଛି ଲରିଅଲ୍ର ସେଇଟା ଲଗାଉଛି, ନହେଲେ ଆଉ ବେଶୀ କିଛି ଲଗାଏ ନାହିଁ, ଆଉ ଏସ୍କ୍ୟୁର କମ୍ପାକ୍ଟଟା ଲଗାଏ, ମୋର ଲିପଷ୍ଟିକ୍ ହେଲା ଫେମସ୍, ଆଜି ପିଙ୍କ୍ କଲର୍ ଲଗେଇଥିଲି ବବ୍ଲି ପିଙ୍କ୍ର, ପିଙ୍କ୍ କଲର୍ଟା ଲଗେଇଛି ଛାଡ଼ିଗଲାଣି, ଖାଇଲେ ଏକା ଖାଇଲା ଟିକେ ଛାଡ଼ିଗଲା, ବହୁତ କେତେ ପ୍ରକାରିଆ କଲର୍ ସବୁ ଅଛି ମୋର ଲିପଷ୍ଟିକ୍, ମୋ ଲିପଷ୍ଟିକ୍ ହେଲା ଫେଭରେଟ୍, କିଛି ନହେଲେ ମୋ ଲିପଷ୍ଟିକ୍ ଆଗ ମୋର ଦରକାର, ଯାଉଛି ସାମ୍ପୁ ଟିକେ କରିଦିଏ, ହାତଟା ବି କାଇଁ ଭାରି ପେନ୍ ହେଉଛି, ବା ହାତଟା ଭଲ ଲାଗୁନି, ଆପଣମାନଙ୍କ ସାଙ୍ଗରେ ମୁଁ ଆସେ ମୁଣ୍ଡଟା ସାମ୍ପୁ କରିକି ଆସେ, ଆପଣମାନଙ୍କ ସାଙ୍ଗେ କଥା ହେବି, ଆଉ ରୋଷେଇ ଦେଖେଇବି କେମିତି ଆଳୁ ବିଲାତି କରିବି, ଡାଲି ହେବ ଆଳୁ ଛଙ୍କା ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଟିକେ ମୁଣ୍ଡଟା ସାମ୍ପୁ କରିକି ଆସେ ତାପରେ ଦେଖେଇବି, ଏଠି ଡାଲିଟା ମୁଁ କଂସାରେ ଓଜାଡ଼ିଲି, ଡାଲିଟା ଓଜାଡ଼ିଲି ତାପରେ ତାକୁ ଧୋଇଦେବି ଭଲସେ, ଧୋଇକି ମୁଁ ପ୍ରେସର୍ରେ ଓଜାଡ଼ିକି ବସେଇଦେବି, ଡାଲିଟା ଧୁଆ ହେବ, ଧୁଆ ସରିଲା ପରେ ପ୍ରେସର୍ରେ ପକେଇବି, ଦେଖ ଧୋଇଲି, ପକେଇଦେବି ଡାଲିଟା ପରେ ତାକୁ ବଘାରିବି, ପିଆଜ ଭରିଆ କାଟିକି ଥୋଇଛି, ଡାଲିଟା ଧୁଆ ହେଇଗଲା, ତାପରେ ପ୍ରେସର୍ରେ ବସେଇଦେବି, ଆଳୁଟା ଟିକେ ଓହ୍ଲେଇବି, ଆଳୁଟା ଓହ୍ଲେଇକି ତାକୁ କଢ଼େଇ ଦେହରେ ଗୋଟେ କଢ଼େଇ ଦେହରେ ଓଜାଡ଼ିବି, ଆଳୁ ଛାଡ଼ିଦେବି ପୁରା ଟିକେ ଆଳୁ ଗୁଣ୍ଡ ଆଳୁ ଗୁଡ଼ାକ, ସେ ଆଳୁ ଝୋଳ ହେବ, ପ୍ରେସର୍ କୁକର୍ରେ ଓଜାଡ଼ ଗୋଟେ କଢ଼େଇ ଦେହକୁ ଓଜଡ଼ା ହେଇଯିବ, ଦେଖନ୍ତୁ କେତେ ଆଳୁ, ତାକୁ ସିଝିଛି କି ନାହିଁ ମୁଁ ଚାମୁଚରେ ଦେଖୁଥିଲି, ସେ ସିଝି ଯାଇଛି,
ତାକୁ ଗୋଟେ କଢ଼େଇ ଦେହରେ ଉଜାଡ଼ିକିନି ପ୍ରେସର୍ କୁକର୍ ଧୋଇକିନି ତା ଦେହରେ ଡାଲି ବସେଇବି। କଢ଼େଇଟା ଆଣିକି ଥୋଇଲି ଏଠି, କଢ଼େଇଟା ଏଠି ଆଣି ଥୋଇଛି ତା ପାଖରେ, ଗ୍ୟାସ୍ ପାଖରେ ହେଇ କଢ଼େଇ, ସେଥିରେ ଆଳୁଟା ଉଜଡ଼ା ହେଲା। ଗୋଟେ ହାତରେ ମୋବାଇଲ୍ ଧରିଛି ତ ଆଉ ଟ୍ରାଇପଡ଼୍ଟା ନେଇନି ରୋଷେଇ ଘରକୁ, ସେଇପାଇଁକା ସେ ହେଉନାହିଁ ଜଲ୍ଦି ହେଉନାହିଁ। ଗୋଟେ ହାତରେ ଉଜାଡ଼ିଲା ବେଳକୁ ଡେରି ହେଉଛି, ଆଉ ମୁଣ୍ଡଟା ସାମ୍ପ କରିସାରିଲିଣି, ଧୋଇ ସାରିଲିଣି, ଝିଅ ଖାଇକି ଯିବ, ଦୁଇଟା ପରେ ହେଲାଣି, ଡେରି ହେଲାଣି, ସେଇପାଇଁକା ତାକୁ ଗୋଟେ ହାତରେ କାମ କଲାବେଳକୁ ଡେରି ହେଉଛି। ଆହୁରି ପ୍ରେସର୍ଟା ଧୋଇଦେଲି, ତା ଦେହରେ ପାଣି ଟିକେ ଦେଲି, ତା ଦେହରେ ବସେଇଦେବି, ଡାଲି ପକେଇଦେବି। ଡାଲିଟା ସିଝିଗଲା ପରେ ମସଲା ବିଲାତି ଆଉ ଖାଲି ଟମାଟୋ କଷା ହେଇକି ଥୋଇଛି, ଟମାଟୋ କଷି ଦେଇଛି, ତରକାରୀ ପଡ଼ିବ, ସବୁ ଇଗ୍ନୋର କରନ୍ତୁ, ତଳେ କ୍ୟାମେରାଟା ବୁଲି ଯାଉଛି। ଗ୍ୟାସ୍ ଲଗେଇ ବସେଇଦେଲି ପ୍ରେସର୍ କୁକର୍ଟା, ତା ଦେହରେ ଡାଲି ପଡ଼ିବ। ଡାଲି ପଡ଼ିଗଲା ପରେ ତା ଦେହରେ ହଳଦୀ ଆଉ ଲୁଣ ପକେଇଦେବି, ତାପରେ ଡାଲି ସୁଟି ଦେଇ ସାରିଲା ପରେ ତାକୁ ତରକାରୀ ପକେଇବି। ଏଠି ଆଳୁ ଚୋପା ଛଡ଼ା ହେବ, ଥୁଆ ହେଇଛି, ସାମ୍ପ କରିକି ଆସିଗଲି, ଦେଖନ୍ତୁ ଓଦା ହେଇଛି, ଜଣାପଡ଼ୁନାହିଁ, ଶୁଖିଯାଉ ମୁଣ୍ଡଟା, ତାପରେ ଦେଖିବେ କେମିତି ଦେଖାଉ ଚୁଟି ଓଦା ହେଇଛି। ଯାଏ ଡାଲି ପ୍ରେସର୍ କୁକର୍ ହୁଇସିଲ୍ ଦେଲାଣି, ଡାଲିଟା ଟିକେ ବଘାର ଦିଏ, ଆଳୁ ବିଲାତି ଆଳୁ ଟମାଟୋ ପକେଇକି ଝୋଳ କରିଦିଏ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଚାଲନ୍ତୁ ମୋ ରୋଷେଇ ଦେଖିବେ, ମୁଁ ସେୟାର କରିବି। ଏଠି ଗ୍ୟାସ୍ ଲଗେଇ କଢ଼େଇରେ ତେଲ ପକେଇ ବସେଇଛି, ଫୁଟଣ ଫୁଟଣ ଟିକେ ଫୁଟେଇଲି, ତାଦେହରେ ପିଆଜ କାଟିକି ଥୋଇଛି, ପିଆଜ ଟିକେ ପଡ଼ିବ, ପିଆଜ ପଡ଼ି ପିଆଜ ପକେଇଦେବି, ହେଇ ପିଆଜ ପକେଇ ଭାଜି ଭାଜିଦେବି। ତାପରେ ଡାଲି ପ୍ରେସର୍ କୁକର୍ ଦେହରେ ଥୁଆ ହେଇଛି, ସେଥିରେ ଉଜାଡ଼ିଦେବି, କଢ଼େଇକି ଆଉ ଡାଲି ଉଜାଡ଼ିବି ନାହିଁ, କାହିଁକିନା ସେ କଢ଼େଇରେ ତରକାରୀଟା ବସେଇବି ଡେରି ହେଲାଣି। ସେମିତି ଡାଲିରେ ପିଆଜ ବଘାରି ଦେବି କି ଭାଜି ଦେଇକି ପକେଇଦେବି ପ୍ରେସର୍ କୁକର୍କୁ, ପିଆଜ ତେଲ ସବୁ ଉଜାଡ଼ିଦେବି ପ୍ରେସର୍ କୁକର୍କୁ, ଡାଲିଟା ହେଇଗଲା ହେଇଯିବ। ତାପରେ ବିଲାତି ଏଇ ସାଇଡ଼୍ରେ ଟିକେ ନାକୁ ଯେଉଁ କଢ଼େଇ ଦେଖାହେଉଛି ସେଥିରେ ମୁଁ ବିଲାତି କଷିକି ଖୋଇଛି, ବିଲାତି ଟମାଟୋ କଷା ହେଇଛି, ଆଉ ମୋ ପାଖରେ ଝିଅକୁ ବି ଅଛନ୍ତି, ତାଙ୍କ ପାଟି ଟିକେ ଶୁଭୁଥିବ, ମୋ ଶାଶୁ ବୋଉ ବି ଅଛନ୍ତି, ତାଙ୍କୁ ସେ ସବୁ କଷିକି ଛଡ଼ାଉଛନ୍ତି, ଆଳୁ ଚୋପା ଛଡ଼ାଉଛନ୍ତି। ତା ପୁଅଟା ଖୋଲିକୁ ପାଣି କଢ଼େଇରେ ସବୁ ଦେଇକିନି ତାକୁ ଡାଲି ଦେହରେ ଦିଆ ହେବ, ଡାଲିଟା ଟିକେ ବହୁତ ଶୁଖିଲା ହେଇଯାଇଛି, ଡାଲିଟା ବହୁତ ଶୁଖିଲା ହେଇଯାଇଛି, ତାପରେ ପାଣି ଟିକେ ଦିଆହେବ, ସେଇ ଟମାଟୋ କଷା ଥୁଆ ହେଇଛି, କଢ଼େଇକି ପିଆଜଟା ଉଜାଡ଼ିଲି, ତାକୁ ପକେଇଦେବି, ତା ଦେହରେ ପାଣି ଦେଇକିନି ଦେବି, କଂସାରେ ସେଠି ପାଣି ଦେଇଛି, ହେଇଗଲା ଡାଲି। ଏଠି ଅଳ୍ପ ଟିକେ ଡାଲି ତରକାରୀ ହେଉଛି, ଝୋଳ ହେବ ତ ସେଥିପାଇଁ ଡାଲି ଅଳ୍ପ ଟିକେ, ତା ଦେହରେ ପାଣି ଦେଇଦେବି, ଶୁଖିଲା ହେଇଯାଇଛି, ଶୁଖିଲା ଡାଲି ଛୁଆ ଖାଇବାକୁ ଭଲ ପାଇଲାନି ଆମର, ବୋଉ ବି ଖାଇବେନି ଶୁଖିଲା ଡାଲି, ସେ ତ ଡାଲି ଖାଇବେନି ବୋଉ, କାହିଁକିନା ସେ ମେଡ଼ିସିନ୍ ଖାଉଛନ୍ତି, ଆଣ୍ଠୁ ତାଙ୍କର ଗୋଡ଼ ଦରଜ ହେଉଛି ବୋଲି ଗୋଟେ ମେଡ଼ିସିନ୍ ଖାଉଛନ୍ତି, ସେ ଡକ୍ଟର ମନା କରିଛି ଖାଇବା ପାଇଁ। ସେଇଠି ପାଣି ଉଜାଡ଼ିଦେବି, ପାଣି ଗରମ ହେଇଗଲା, ସେଠି ପେସରକୁ ଉଜାଡ଼ିଦେବି, ତାପରେ ତେଲ ପକେଇବି, ପାଣିଟା ଫୁଟିଗଲା, ପିଆଜ କରିଥିଲା ସବୁ ଇଏ ହେଇଗଲା, ତା ପ୍ରେସର୍ କୁକର୍କୁ ଧରିକି ପ୍ରେସର୍ କୁକର୍ ଧରି ପାଣିଟା ଉଜାଡ଼ ହେଇଗଲା, ହେଇଗଲା ଡାଲି ମୋର, ଭାତ ହେଇଯାଇଛି ଚୁଲିରେ ବସିଥିଲା, ଭାତ ହେଇଯାଇଛି, ଏ ଡାଲି ହେଇଗଲା, ଆଳୁ ସିଝା ହେଇଗଲା, ଟମାଟୋ କଷିକି ଥୋଇଦେଇଛି, ଖାଲି ମସଲା ବଟା ହେଇକି ବି ଥୁଆ ହେଇଛି, ମସଲା ପଡ଼ିବ ତରକାରୀରେ, ଆଗ ତେଲ ଟିକେ କଢ଼େଇରେ ପକେଇବି, ଆଗ ଟିକେ ତେଲ ପକେଇକି ତାପରେ ପିଆଜ ପକେଇବି, ପିଆଜ ଭାଜି ହେଇନି ତ ସାଙ୍ଗେ ସାଙ୍ଗେ ମସଲା ପକେଇଦେବି, ମସଲା ବଟା ହେଇଛି ସୋରିଷ ରସୁଣ ଜିରା ଆଉ ଲଙ୍କା ଶୁଖିଲା ଲଙ୍କା ଦୁଇଟା ବାଟି ଦେଇଛି, ତେଲ ଟିକେ ପକେଇଲି, ତାପରେ ପିଆଜ ପକେଇବି, ପିଆଜ ବି ଥୋଇଛି ଏଠି କାଟିକିନି, ପିଆଜଟା ପଡ଼ିବ, ତେଲ ଟିକେ ତାତିଗଲେ ପିଆଜଟା ପକେଇଦେବି,
ପିଆଜ ହେଲା ହେଲା ବେଳକୁ ତା ଦେହରେ ମସଲା ପଡ଼ିବ। ମସଲାଟା ଯାଇକି ବୋଉଙ୍କୁ ହୋଇ ବୋଉଙ୍କ ପାଖରୁ ଯାଇ ମସଲାଟା ଆଣିଲି। ମୋ ଝିଅ ବଡ଼ ଝିଅଟା ଯିଏ ବସିଛନ୍ତି ସେ ମସଲାଟାକୁ କ'ଣ ମୋ ଶାଶୁ ବୋଉ ବସିଛନ୍ତି, ଇଗ୍ନୋର କରନ୍ତୁ। ସେପଟେ ସେଠି ଆଳୁ ପେଟିଟା ଥୁଆ ହେଇଛି, ପେଟିରେ ଆଳୁ ହେଇ ବୋଉ ମସଲା ଦେଲେ। ମୁଁ ତେଲ କଢ଼େଇଟା ବସେଇଥିଲି, ତାତି ଗଲାଣି। ତା ଦେହରେ ପିଆଜ ପଡ଼ିବ, ପିଆଜ ପଡ଼ିବ, ତାପରେ ମସଲା ଉଜଡ଼ା ହେବ। ମସଲାଟା ହେଇଗଲା ପରେ ତାଧିରେ ଟିକେ ତେଲ ପକାଇ ପାଣି ଦେଇଦେବି, ସରି ପାଣି ଟିକେ ଜଳେଇକି ପାଣି କରି ଦେଇଦେବି। ମସଲାଟା ତାପରେ ସ୍ୱାଦ ସ୍ୱାଦ ଅନୁସାରେ ଲୁଣ ହଳଦୀ ଆଉ ଲଙ୍କା ତ ଗଲାଇଛି, ଆଉ ରାଗ ଖାଇବେନି, ଖାଆନ୍ତିନି ରାଗ। ଟିକେ ରାଗ ଆମର ଟିକେ କମ୍ ହୁଏ, ଲଙ୍କା ଟିକେ କମ୍ ପଡ଼େ। ମସଲାଟା କଷି ହେବ, ମସଲାଟା ତେଲ ଦରକାର। ଏପଟେ ଟମାଟୋ ବସିଛି, ଟମାଟୋ କଷା ହେଇଯାଇଛି, ଶୁଖୁଆ ହେଇଛି। ତାପରେ ପାଣି ଆଳୁଟା ଧର ପକାଇଦେବି, ମସଲା ଟିକେ କଷି ହେଲା ବେଳକୁ ଆଳୁଟା ପଡ଼ିବ। ପିଆଜ ଭାଜି ହେଇନି, ତାପରେ ମସଲା ପକାଇଦେଲି। ପିଆଜ ନ ପକାଇକି ମସଲା ନ ଦେଇ ସାଧା ଗଧରି ବୋଲି କହୁଥିଲି, ରସୁଣ ଦେଇକି ରସୁଣ ଫୁଟଣ ଆଉ ବିଲାତି ଭାଜିକି ପକାଇଦେଲି ଭାଜିକି। କିନ୍ତୁ ବୋଉ କହିଲେ ଯେ ନାଇଁ ମସଲା ଦେଇକି କରିଦେ। ଏଇ ଟିକେ ପାଣି ଆଣିଲି ଫିଲ୍ଟରରୁ, ଆକ୍ୱାଗାର୍ଡ ପାଣି, ତା ଦେହରେ ଦେଇକିନି ଓଜାଡ଼ ଦେବି। ଓଜାଡ଼ ଦେଲା ପରେ ମସଲାଟା କଷିବି। ମସଲା ହେଇଗଲାଣି, ଟିକେ ହେଇଛି ଆଉ ଟିକେ ହେବ। ହଳଦୀ କହିଲା, ହଳଦୀ ଲୁଣ ପକାଇଦେଲି, ହଳଦୀ ଲୁଣ ପକାଇଦେଲି, ଭଲକି କଷିଦେବି। ହଳଦୀ ଲୁଣ ପକାଇଦେଲା ପରେ ସବୁ କଢ଼େଇ ଯାକ ଲାଗିଯାଉଛି ମସଲାଟା ଟିକେ। ତାପରେ ଝିଅ ହେଇଗଲା ପରେ ତରକାରୀଟା ଝିଅକୁ ଖାଇବାକୁ ଦେବି, ସେ ଖାଇଦେଇକି ଟିଉସନ୍ ଯିବ। ତ ତିନିଟା ଟିଉସନ୍ ଘରରେ ସେ ଯିବାକୁ ଇଚ୍ଛା କରୁନି, ଆଉ ସେ ଦିଦି ତାଙ୍କର ତ ଟିଉସନ୍ ଯାହା ଗୁରୁମା ତାଙ୍କର କହିଛନ୍ତି ସେଥିରେ ଯିବ। ଏ ମସଲାଟା ହେଇଯାଇଲାଣି, ତା ଦେହରେ ଫୁଟିଲାଣି ମସଲା, ସ୍ୱାଦ ଅନୁସାରେ ପକାଇଲି। ହଳଦୀ ପକାଇଥିଲି ଆଉ ଲଙ୍କା ଗୁଣ୍ଡ ଦରକାର ହେଲାନି, କାହିଁକିନା ଲଙ୍କା ବଟା ହେଇଥିଲା। ତା'ପରେ ଲୁଣ ଅଧା ମଧ୍ୟ ପକାଇଲି, ଆଉ ପଛରେ ଟିକେ ଲୁଣ ପଡ଼ିବ। ଆଳୁ ପଡ଼ିଲା ପରେ ପାଣି ଦେଇସାରିଲା ପରେ ଆଉ ଟିକେ ଲୁଣ ପଡ଼ିବ। ଲୁଣ ଟିକେ ଭଲସେ କଷି ହେଲା, କଷି ହେଲା ପରେ ଲଙ୍କା ବଟା ହେଇଥିଲା। ଆଳୁ ଫାଳୁ ପକାଇ ଦେଇକି ପିଆଜ ଟିକେ କାଟିକି ଥୋଇଛି, ଆଳୁ ଚକଟା କରିବି ବୋଲି ଏଠି ଗୋଟେ ସଫା ସାମ୍ପୁ କରିଥିଲି ତ ଭାରି ଗରମ ଲାଗିଲାଣି, ମସଲା ରଖିବା ପରେ ଝାଳରେ ପୁରା ଏମିତି ଛାଡ଼ିଦେଇକି ଜଲ୍ଦି ଜଲ୍ଦି ଆସିବି ବୋଲି ଶେଷରୁ କଷିକି ଦେଖନ୍ତୁ। ରୋଷେଇ ସରିଲା ପରେ ଝିଅ ଖାଇଦେବ, ଫୋନ୍ ମାରିକି ଖାଇବାକୁ ଆସିବି, ଖାଇନାହାନ୍ତି ଆସିନାହାନ୍ତି। ଏଠି ଆଳୁ ହେରିକା ଉଜାଡ଼ିବି, ଆଉ ତାହେଲେ ଟିକେ
ପଶିଯାଇଛି ମସଲାଟା ଟମାଟୋ ଟମାଟୋ କଷାଟା ପକାଇବେ ଭଲକି ପକାଇଲେ ଆଳୁ ଛୋଟରେ ଗୁଣ୍ଡ ଆଳୁ ରଖିବେ ତାକୁ ସୁଜି ଶୁଖିବେ କେତେବେଳେ ସବୁ ଶୁଖି ଦେଇଦେବେ ଆଳୁ ଭଲ କରିଦେବେ ଆଜି ଖରାରେ ଗରମ ହେଲା କିଛି ଖାଇବାକୁ ଇଚ୍ଛା ନାହିଁ ରୋଷେଇ କରିବାକୁ କରିଦେବେ ଆଜି ସମୟରେ ଚିକେନ୍ ଚିକେନ୍ ଧରିଥିଲି ଟମାଟୋ ପକାଇଦେଲି ତାପରେ ଟମାଟୋ ପକାଇ ପକାଇ ତାକୁ ପାଣି ଦେଇଦେବି ଆଳୁ ପକାଇ ଟମାଟୋ କାଟିକି ପକାଇଦେବି ସବୁ ପାଣି ଦେଇଦେବି ଅଳ୍ପ ଟିକେ ଆଗ ପାଣି ଦେବି ତାପରେ ପାଣି ଅଳ୍ପ ଟିକେ ଦେଇଥିଲି ତାପରେ ଆଉ ପାଣି ଦେଇଦେଲି ହେଇଗଲା ମୋର ତରକାରୀ ଆଳୁ ତରକାରୀ ଆଳୁ ତରକାରୀ ମୋର ହେଇଗଲା ପୁଅ ମୋର ଖେଳୁଛି ଯାଇକି ଘରେ ଝିଅ ସେଠି ବସିଥିଲା ରେକର୍ଡ଼ିଂ ତା ପାଟି ଶୁଭୁଛି ମୋ ଝିଅର ମୋ ଝିଅର ସେ ପାଟି ଶୁଭୁଛି ଏମିତି ଆଳୁ ତରକାରୀ ଛଡ଼ଉଛନ୍ତି ଗପୁଛନ୍ତି ବେଶିକି ଆଉ ଟିକେ ପିଠା ହେରିକାରେ ଖେଳାଇ ଦେଲି ପହଞ୍ଚରେ ମସଲା ପାଇଁ ଲାଗି ଯାଉଛି ଆଉ ଟିକେ ପାଣି ଦିଆହେବ ଅଳ୍ପ ଦେଇଛି ପାଣି ଦେଇଦେଲି ହେଇଗଲା ତରକାରୀ ଫୁଟିଲେ ଗ୍ୟାସ୍ ବନ୍ଦ କରିଦେବି ଆସିଗଲି ମୁଣ୍ଡଟା ଟିକେ ଶୁଖାଉଥିଲି ଚୁଟିଟା ଓଦା ଅଛି ଯଦି ଟିକେ ଶୁଖିଆ ହେଲାଣି ଦେଖନ୍ତୁ କେମିତି ଖାଇଲା ଚୁଟି ପାଣି ଥୋଇଦେବି ଫ୍ରିଜ୍ରେ ଏଇଟା ସିଲ୍କ ଆଣ୍ଡ ସାଇନ୍ ଲଗେଇ ଦେଉଛି ଟିକେ ଶୁଖିଗଲାଣି ଚୁଟିଟା ପୁରା ସାଇନିଂ କରିବ ରଫ୍ ହବନି ଚୁଟି ଚୁଟି ବେଶୀ ଖୋଲା ରଖେନି ଭାରି ଗରମ ଲାଗେ ଶୀତ ଦିନ କ'ଣ ବର୍ଷା ଦିନ କ'ଣ ଚୁଟି ଖୋଲା ରଖିବାକୁ ମୋତେ ବେଶୀ ଗରମ ଲାଗେ ଲଗେଇଦେଲି ସିଲ୍କେନ୍ ଛାଇ ରୋଷେଇ ସରିଲା ଆଳୁ ଛଙ୍କା ଆଉ କଲି ନାହିଁ ଆଳୁ ସିଝା ଆଳୁ ରଖିଦେଇଛି ଚକୁଡ଼ିବା ପାଇଁକା ଚକୁଡ଼ି ଖାଇବା ପାଇଁ ଆଉ ଦେଖିଲେ ତ ତରକାରୀ କରିଛି ଆଉ ଯାଉଛି ଆଙ୍କ କତି ଟିକେ ଫୋନ୍ ମାରେ ଏ ଆସିନାହାନ୍ତି ସେ ଆସିଲେ ଝିଅ ଖାଇଲାଣି ଆଉ ପୁଅ ମୁଁ ଅନେକ ଖାଇନୁ ତା ବାପା ଆସିବି ଫୋନ୍ ମାରେ ଖାଇବୁ ଖାଇଲା ବେଳେ ଦେଖେଇବି ଆପଣଙ୍କୁ ସେୟାର କରିବି ଚୁଟିର ମୁଦା ରହିଛି ଭାରି ମାନେ ଇଏ ଲାଗୁଛି ଚୁଟି ବହୁତ ଆଠ ନମ୍ବର ଥିଲା କାଟିଦେଲି ଚୁଟି ବହୁତ ନମ୍ବର ଥିଲା ଆଠ ସାଇନିଂ କରୁଛି କେତେ ଯାଉଛି ଆସେ ଫୋନ୍ ମାରେ ଟିକେ ମୋର ସାର୍ଟ ପ୍ୟାଣ୍ଟ ଶୁଖାଇଥିଲି ଲୁଗାପଟା ଲୁଗା ସାର୍ଟ ପ୍ୟାଣ୍ଟ ଛୁଆଙ୍କର ଶୁଖାଇଥିଲି ତୋଳିକି ନେଇ ଆସେ ଫୋନ୍ କରି ରଖିବି ସେ କ'ଣ ସେ ଘର ଉତାବ ଘର ଉତାବ ବରଫ ସେ ମୁଁ ଟିକେ ଘୁସିବୁ ଯା ଭାଇ ବେଶୀ ନେଇ ଘୁସିବୁ ଯା
ଥଣ୍ଡା ଧରିବ କ'ଣ ରହୁଛି ତାଙ୍କ ପ୍ରତି ଫୋନ ମାରେ ସେ ଆସିଲେ ଖାଇବାକୁ ପଡ଼ିଲେ ଆପଣଙ୍କ ସାଙ୍ଗେ କଥା ହେବି ସେୟାର କରିଛ। ବାସନ କିଣି ସରିଗଲା, ଖାଇବା ସରିଗଲା। ମୁଁ ଏଠି ଆସିଥିଲି, ଛିଡ଼ା ହେଇଥିଲି,
ଦେଖୁଥିଲି ବାହାରେ ପବନ ଟିକେ ଭଲ ଲାଗୁଛି, ଥଣ୍ଡା ଲାଗୁଛି ବାହାରେ, ଝରକା ପାଖରେ ଠିଆ ହେଇଥିଲି। ଦେଖନ୍ତୁ ବାହାରେ ହେଇ ଦେଖନ୍ତୁ, ଗୋଟେ ଟ୍ରେନ୍ ଯାଉଛି ଆମର ଏଇ ଘର ପାଖରେ, ଗୋଟେ ଟ୍ରେନ୍ ଲାଇନ୍ ଏଇ ସିଧାରେ, ହେଇ ଟ୍ରେନ୍ ଲାଇନ୍ଟା ଏଇଟା ଯାଇଛୁ। ଏଠି ଶୁଣ ପୁଅ ସେଥିରେ ଖେଳୁଛି, କିନ୍ତୁ ଯାଏ ଭାଇ ଟିକେ ଠିଆ ଯାଏ, ଚୁଟିଟା ଟିକେ ଓଦା ଅଛି, ଶୁଖିନାହିଁ ବୋଲେ ସେ ବାନ୍ଧି ଦେଇଥିଲି ତାକୁ ଚୁଟିଟା। ମୁହଁରେ କହୁଥିଲି ହଳଦୀ ବେସନ ଲଗେଇବି ବୋଲି, ଆଉ ଲଗେଇବାକୁ ଇଚ୍ଛା ହେଲାନି, ନିଦ ଲାଗିଲାନି ଟିକେ। 4:30 ହେଲାଣି, 4:30 ହେଲାଣି, ଇଏ ଖାଇକି ଏକା ବାହାରିକି ଗଲେ କ'ଣ ସଉଦା ଆଣିବା ପାଇଁକା ମାର୍କେଟ ଯାଇଛନ୍ତି। ମୁଁ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ଆପଣମାନେ ମୋ ଭିଡ଼ିଓକୁ ପସନ୍ଦ ଯଦି ଆସିଲା, ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ କରନ୍ତୁ। ଜମା ସବସ୍କ୍ରାଇବ ଲାଇକ୍ ଜମା କରୁନାହାନ୍ତି, କମେଣ୍ଟ ବି ଦେଉନାହାନ୍ତି, ବହୁତ କଞ୍ଜୁସ ଭଳିଆ ଇଏ କରିଛନ୍ତି। ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ମୋ ଭିଡ଼ିଓକୁ, ସବସ୍କ୍ରାଇବ କରନ୍ତୁ। ମୁଁ ଏଠି ଭିଡ଼ିଓଟା ଏଣ୍ଡ କରୁଛି, ଆଉ ଆଗକୁ ଯାଇ ହେବନି। ବାଏ, ଟେକ୍ କେୟାର।